ଗର୍ଜିଲା ବନ୍ଧୁକ ଫୁଟିଲା ଫୁଲି। ନମସ୍କାର, କ୍ରାଇମ ଡଟ୍ କମ ଡାଇ ହଣ୍ଡ୍ରେଡରେ ମୁଁ ଜିତା। ଟେକ୍ନୋଲୋଜି ବଢିବା ସାଙ୍ଗେ ସାଙ୍ଗେ ଅନ୍ଧବିଶ୍ୱାସ ଭଳି ମାରାତ୍ମକ ବେମାରୀ ସମାଜରେ ବଢି ବଢି ଚାଲିଛି। ମଣିଷ ଚନ୍ଦ୍ର ପୃଷ୍ଠରେ ଘର କରିବା କଥା ଭାବୁଥିବା ବେଳେ ଦୁଷ୍କର୍ମ ଧର୍ଷଣ ହତ୍ୟା ଥମିବାର ନାଁ ଧରୁନି। ମଣିଷ ବିଶ୍ୱାସ ଆଉ ଅନ୍ଧବିଶ୍ୱାସ ଭିତରେ ଛନ୍ଦି ହୋଇଯାଇଛି। ନିଜକୁ ନିଜେ ଜାଣିପାରୁନି, କରୁଛି ହତ୍ୟା। ଦେଖିବା ବନ୍ଧୁଙ୍କ ମୁନରେ ଅନ୍ଧବିଶ୍ୱାସ। ଡାହାଣୀ ସନ୍ଦେହକୁ ନେଇ ଘଟିଛି ଏଭଳି ଘଟଣା। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଘଟୁଛି ନାରକୀୟ କାଣ୍ଡ। ଗୁଣି ଗାରେଡ଼ିକୁ ସନ୍ଦେହ କରି ରାତି ଅଧରେ ଚାଳ ଛପର ଘର ଫାଙ୍କରେ ମହିଳାଙ୍କୁ ଗୁଳି ମାରିବା ଭଳି ଘଟଣା ସାମ୍ନାକୁ ଆସିଛି। ଏପରି ଘଟଣା ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଘଟିଛି। ଏନେଇ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଧରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ବର୍ଷେ ତଳେ ବିଶୋଇ ଥାନା ତଲକବତୀ ଗାଁର ଗୋବିନ୍ଦ ହେମ୍ରମଙ୍କ ଭାଇ ରୂପାୟଙ୍କ ପୁଅ ଠାକୁରର ମୃତ୍ୟୁ ହୋଇଥିଲା। ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ ଗୁଣି ଗାରେଡ଼ି କରିଥିବାରୁ ଠାକୁରର ମୃତ୍ୟୁ ହୋଇଥିବା ସବୁବେଳେ ସନ୍ଦେହ କରୁଥିଲେ ରୂପାୟ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହେଉଥିଲା। ପ୍ରତିଶୋଧ ନେବାକୁ ଯୋଜନା କରିଥିଲେ ରୂପାୟ ମାଝୀ। ରାତିରେ ଗୋବିନ୍ଦ ଓ ତାଙ୍କ ପତ୍ନୀ ମାଇନ ଖାଇପି ଘରେ ଶୋଇଥିଲେ। ହେଲେ ଏହି ସମୟରେ ରୂପାୟ ମଝି ଚାଳ ଛପର ଫାଙ୍କରେ ଏକ ପିସ୍ତଲରେ କରିଥିଲା ଫାଇରିଂ। କଣ ତୁମେ ସେଦିନ ରାତି ଗୁଳି ମାରିଥିଲ? କୋଉଥିପାଇଁ ମାରିଥିଲ? କୋଉଥିପାଇଁ ମାରିଥିଲ? ଡାହାଣୀ ପାଇଁ। ତମ ନାମ କ'ଣ? ଗୋବିନ୍ଦ ହେମ୍ରମ। କେଉଁଠୁ ଆସିଥିଲ? ଶନିବାର 12:00 ଗୋଟେ ସମୟରେ ସାର୍ କହୁଥିଲି। କ'ଣ ହେଇଥିଲା? ଗୁଳି ମାରିଦେଇଛି। ଗୁଳି ମାରିଦେଲେ ସାର୍? କେଉଁଠୁ? ରୂପାୟ ମାରି। କିଏ ମାରିଲା? ରୂପାୟ ମାରି। କ'ଣ ପାଇଁ ମାରିଲା? ଏଇ ଜାଣି ସାର୍, ସେଇ କଥା ତ ଆମେ ନାଇଁ କହିପାରୁ, ତାଙ୍କର ସାଙ୍ଗେ ତ କିଛି କରିବା ହେଇନି। ତ ତାପରେ କ'ଣ କଲ ତମେ ଗୁଳି ବାଜିଲା ପରେ? ଗୁଳି ବାଜିଲା ପରେ ଆମ ଗାଁ ଲୋକ ମୁଇଁ ଡାକିଦେଲି। ହଁ, ଡାକିକରି ସେମାନେ ଦେଖିଲେ, ଦେଖିକରି ସତେନି ସେମାନେ ଗୁଳିରେ ବାଜି ଦେଇଥିଲେ। ତ ଗୁଳି କେମିତି ମାରିଲା? ତମ ଘରେ ପଶିକି କେମିତି ଗୁଳି ମାରିଲା? ସେ ସାର୍ କାନ୍ଥ ପରିନି, ସେଇ ଉପରୁ କାନ୍ଥ ଉପରୁ ଗୁଳିଟା ମୁଁ ଆଣିଦେଇଛି। ସେ ଆମେ ଘର ଭିତରେ ଆମେ ଶୋଇଥିଲି, ଆମେ ତିନି ଜଣ, ମୋର ଛୁଆ ସାଙ୍ଗରେ ଆଉ ମୋର ସ୍ତ୍ରୀ ଆଉ ମୁଁ। ତ ଆଉ କାହାକୁ ଗୁଳି ବାଜିଛି କି? ନାଇଁ, ସେ ଏକଲା ମାରିଛି, ମୋର ସ୍ତ୍ରୀ। ବର୍ତ୍ତମାନ ତମ ସ୍ତ୍ରୀ କେମିତି ଅଛନ୍ତି? ଭଲ ନେଇ ନା, ଭଲ ଅଛନ୍ତି। ଥାନାରେ କମ୍ପ୍ଲେନ୍ କରି? ହଁ, ଥାନାରେ କମ୍ପ୍ଲେନ୍ କରିଛି ଯେ ଥାନା ବାଲା ବି ଯାଇଛି। ସେ ଯାଇଥିଲା ଆମର ଘର, ସେଇ ଗୁଳି ବି କେଉଁ ଜାଗାରେ ବାଜି ହେଲା, ସେଇ ଗୁଳିଟା ପାଡ଼ି ଯାଇଥିଲା, ସେଇ ଗୁଳିଟା ବି ଜବତ କରିଥିଲେ। କ'ଣ ପାଇଁ ଗୁଳି ମାରିଲେ ବୋଲି ତୁମେ ଭାବୁଛ? ସେଇ ତ ସାର୍, ଆମେ ବି ତ ସେଇଟା କହି ନା କରି କେତେ କି ପାଇଁ ସେମାନେ ମାରିଦେଇଛି ଆଉ। ଫଳରେ ଗୁଳି ମାଇନଙ୍କ ମୁଣ୍ଡରେ ବାଜିଥିଲା। ଏହାପରେ ପୁରା ପରିବାର ଉଠି ପଡ଼ିଥିଲେ। ହୋ ହାଲ୍ଲା ଶୁଣି ସାଇ ପଡ଼ିଶା ରୁଣ୍ଡ ହୋଇ ଦୁର୍ବୃତ୍ତ ରୂପାୟକୁ କାବୁ କରିନେଇ ସ୍ଥାନୀୟ ବିଶୋଇ ଥାନାକୁ ଖବର ଦେଇଥିଲେ। ବିଶୋଇ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏହି ମାମଲାରେ ରୂପାୟକୁ ଅଟକ ରଖି ପଚରା ଉଚରା କରୁଛି। ମାଇନକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ବିଶୋଇ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାରିପଦା PRM ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ବର୍ତ୍ତମାନ ରହିଛି। ତେବେ ଏହି ଡାହାଣୀ ସନ୍ଦେହରେ ବନ୍ଧୁକରୁ ଗୁଳିମାଡ଼ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବେ ବି ଅନ୍ଧବିଶ୍ୱାସ ଅନ୍ଧ ଗଳିରେ ରହିଛି ଶିକ୍ଷିତ ସମାଜ। ଏହାର ପ୍ରମାଣ ଏହି ଗୁଳିମାଡ଼। crime.com ଡାଏଲ 100ରେ ମୟୂରଭଞ୍ଜ ବାରିପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ। ମଣିଷ ନିଜ ଚେହେରାକୁ ଯେତେ ସଫା ସୁତରା ରଖେ ଅନ୍ୟ ମଣିଷ ଦେଖିପାରେ। ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମଣିଷ ବିପଦେ ପଡ଼େ। ଅନ୍ଧବିଶ୍ୱାସକୁ ନିଜକୁ ଦୂରେଇ ରଖନ୍ତୁ, ଏକ ସୁସ୍ଥ ସମାଜ ଗଠନ କରିବାରେ ଅନ୍ୟକୁ ସାହାଯ୍ୟ କରନ୍ତୁ।
ସତର୍କ ରୁହନ୍ତୁ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାନ୍ତୁ। କ୍ରାଇମ.com 900 ପେଜ୍ ଅଛି। ନମସ୍କାର।